ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ବିଷୟରେ କିଏ ବା ନ ଜାଣେ, ସେ ନିଜର ବୁଦ୍ଧି ବଳରେ କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛନ୍ତି। ଆଜି ମଧ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରକୁ ଲୋକମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେ କହିଥିବା ହଜାରେ ବର୍ଷ ପୂର୍ବର ପୁରୁଣା କଥା ଗୁଡ଼ିକ ପ୍ରତି ଲୋକମାନେ ଆଜି ମଧ୍ୟ ସେତିକି ଗୁରୁତ୍ୱ ଦିଅନ୍ତି ଯେତିକି ଗୁରୁତ୍ୱ ପୂର୍ବରୁ ଦେଉଥିଲେ। ଚାଣକ୍ୟ ଜଣେ ପ୍ରଖର ବୁଦ୍ଧିମାନ ବ୍ୟକ୍ତି ଥିଲେ। ସେ ଜଣେ କୌଶଳ, ରାଜନୀତିଜ୍ଞ, ଅର୍ଥଶାସ୍ତ୍ର ଓ ଦାର୍ଶନିକ ମଧ୍ୟ ଥିଲେ। ତାଙ୍କ ଦ୍ୱାରା କଥିତ ହୋଇଥିବା ଦର୍ଶନ ଆଜି ମଧ୍ୟ ଲୋକମାନଙ୍କର ପାଇଁ ମାର୍ଗଦର୍ଶନ ରୂପେ କାର୍ଯ୍ୟ କରୁଅଛି। ଚାଣକ୍ୟ ନାରୀମାନଙ୍କୁ ନେଇ ଯେଉଁ 10ଟି କାଟୁବାକ୍ୟ କହିଥିଲେ ସେଇଗୁଡ଼ିକ ଆସନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହିଠାରେ ଅନୁରୋଧ ଯେ ଆପଣ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ସଠିକ୍ ଭାବରେ ବୁଝିପାରିବେ। ଏହା ସହିତ ଭିଡ଼ିଓକୁ ଆପଣ ଗୋଟିଏ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଶେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ଶେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ସାଙ୍ଗସାଥି ବନ୍ଧୁମାନେ ଏହିସବୁ କଥାକୁ ବୁଝି ବିଚାରି ନିଜର କାର୍ଯ୍ୟରେ ଲଗାଇ ପାରିବେ। ତେବେ ଏବେ ହିଁ ଶେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି 10ଟି କଟୁବାକ୍ୟ ଯାହାକି ଚାଣକ୍ୟ ନାରୀମାନଙ୍କ ବିଷୟରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନମ୍ବର 1, ପ୍ରାୟତଃ ପାରିବାରିକ କଳି ଝଗଡ଼ାରେ ବିଶେଷ କରି ନାରୀମାନଙ୍କର ହାତ ରହିଥାଏ। ପୁରୁଷ ଚିନ୍ତା କରିବା ଆବଶ୍ୟକ ଯେ ନାରୀକୁ ନେଇ ଝଗଡ଼ା ଲାଗିବାରୁ କୌଣସି ଫାଇଦା ହାସଲ ହୋଇନଥାଏ। ନମ୍ବର 2, ତାକୁ ହିଁ ପ୍ରକୃତ ପତ୍ନୀ କୁହାଯିବ, ଯିଏ ଭଜନ ସମୟରେ ମା ପରି, କାର୍ଯ୍ୟରେ ମନ୍ତ୍ରୀ ପରି, ସେବାବେଳେ ଦାସୀ ପରି ଆଚରଣ କରିଥାଏ। ନମ୍ବର 3, ଏହି ଦୁନିଆର ସବୁଠୁ ବଡ଼ ଆକର୍ଷଣ କ'ଣ ଅଟେ? କାହା ଆଗରେ ସଂସାର ବିଜୟୀ ପୁରୁଷ ଅସହାୟ ହୋଇପଡ଼େ? କାହାର ଇଶାରାରେ ପୁରୁଷ କାଠ କଣ୍ଢେଇ ପରି ନାଚେ? ଏସବୁ ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନମ୍ବର 4, ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଦରକାର। ଧନ ସହିତ ନାରୀ ପ୍ରତି ସାବଧାନ ରହିବା ଉଚିତ। ନାରୀ ଏବଂ ଧନ ବେଳେବେଳେ ମନୁଷ୍ୟକୁ ଠକି ଦେଇଥାନ୍ତି। ନମ୍ବର 5, ଏ ସଂସାରରେ ଅଧିକତର ଯୁଦ୍ଧ, ହତ୍ୟା, ବିଭୀଷିକା କେବଳ ନାରୀ ଜନିତ କାରଣରୁ ସଂଗଠିତ ହୋଇଥାଏ। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ଫସିବା ଆଦୌ ଉଚିତ ନୁହେଁ। ନମ୍ବର 6, ନାରୀର ସୌନ୍ଦର୍ଯ୍ୟ ଶାରୀରିକ ଗଠନ ପ୍ରତି ପୁରୁଷ ଆକର୍ଷିତ ହୋଇଥାଏ। ଏହି କାରଣରୁ ପୁରୁଷ ସୁନ୍ଦରୀ ନାରୀ ସହିତ ଅପସ୍ଥାନ କରୁଥିଲେ ମଧ୍ୟ ପର ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକାଇଥାଏ। ନମ୍ବର 7, ବଡ଼ ବଡ଼ ଜ୍ଞାନୀ, ବିଦ୍ୱାନ ଏପରିକି ଦେବତାମାନେ ବି ନାରୀକୁ ପାଇବା ପାଇଁ ବ୍ୟାକୁଳିତ ହୋଇଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନମ୍ବର 8, ନାରୀ ଯେତେ ବୟସ୍କା ହେଉ ପଛକେ ସେ ନିଜକୁ ସଦାସର୍ବଦା ସୁନ୍ଦରୀ ଏବଂ ଯୌବନମୟୀ ବୋଲି ଭାବେ। ସେ ଯେ କୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟ ଓ ଯୌବନକୁ ଅତୁଟ ରଖିବାକୁ ଚାହେଁ, ଯାହାର ପରିଣାମ ପୁରୁଷ ତା ପଛରେ ପଛରେ ଗଡ଼ାଇ ଚାଲିଥାଏ। ନମ୍ବର 9, ଯେଉଁ ନାରୀ ପତ୍ନୀଙ୍କ କଥାକୁ ଖାତିର କରେ ନାହିଁ ସେ ପବିତ୍ରତା ଠାରୁ ଅନେକ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ପତ୍ନୀ ଯେତେ ବ୍ରତ କଲେ ଓ ଦାନ କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ। ନମ୍ବର 10, ବନ୍ଧନ ତା ଅନେକ ପ୍ରକାର, ତେବେ ପ୍ରେମର ବନ୍ଧନ ସବୁଠାରୁ ଅଧିକ ଶକ୍ତିଶାଳୀ। କିନ୍ତୁ ଯୁବତୀ ଖୁବ୍ ସୁନ୍ଦରୀ ହୋଇଥାଇପାରେ, ମାତ୍ର ମର୍ଯ୍ୟାଦା ନଥିଲେ ତାକୁ ବିବାହ କରିବା ଠିକ୍ ନୁହେଁ। ତେବେ ଏହିସବୁ କଟୁବାକ୍ୟ ଗୁଡ଼ିକ ନାରୀମାନଙ୍କ ବିଷୟରେ ଆପଣମାନେ ଜାଣିଲେ, 10ଟି କଟୁବାକ୍ୟ। ତେଣୁ ଆପଣମାନେ ସର୍ବଦା ନାରୀମାନଙ୍କ ସହିତ ସାବଧାନ ହୋଇ ରହିବା ସହିତ ତାଙ୍କର ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ ନ ହୋଇ କୌଣସି ଭୁଲ କାର୍ଯ୍ୟ
କରନ୍ତୁ ନାହିଁ। ତ ଏହା ଥିଲା ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ଟେ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।